ମୋ ନାଁ ବାପୁନ ନାୟକ। ଆମ ଘରେ ଆମେ ତିନି ଜଣ ରହୁ, ମୋ ମା, ମୋ ଭାଇ ଆଉ ମୁଁ। ଆଉ ଆମ ବହୁତ ଗରିବ ପରିବାର ଥିଲା, ଯାହାକି ମୁଁ ଛୋଟ ଥିଲି ସେହି ସମୟରେ ମୋ ବାପା ଚାଲିଯାଇଥିଲେ। ତ ବହୁତ କଷ୍ଟରେ ଆମେ ରହୁଥିଲୁ। ଆମ ମା ଯେତେବେଳେ କାମ କରି ଯାଆନ୍ତି, ଆମେ ଦୁଇ ଭାଇ ସ୍କୁଲ ଯାଉ, ଆଉ ପାଠ ପଢ଼ି ଆସିଲା ବେଳେ ମା କାମ କରି ପଳା ଆସନ୍ତି। ତ ସେହି ସମୟରେ ଯାହା ଆଣିଥାନ୍ତି ତାହା ଆମକୁ ଦିଅନ୍ତି, ଆମେ ଖାଇଥାଉ। ଆମ ମାମୁଁ ଥିଲେ ଗାଁରେ, ଦେଖିଲେ ଆମ ଘର ପରିବାର ବହୁତ କଷ୍ଟରେ ରହୁଥିଲୁ। ସେ ସମୟରେ ଆମ ଦିଦି ଏଇଠି ପଢ଼ୁଥିଲେ କିସ୍ରେ, ତ ଆମ ଭାଇ କହିଲେ କି ଆମ ସାନ ଭାଇକୁ ସେଠି ନେଇକି ଆଡ଼ମିସନ୍ କରିଦା, ଭାଇ ଭଉଣୀକି ପଢ଼ିବେ। ମାଆ ବି ରାଜି ହେଇଗଲେ ମୋତେ ଛାଡ଼ିବା ପାଇଁ ଏଠି। ଆଉ ମୋର ସେତେ ଇଚ୍ଛା ନଥାଏ, ମୁଁ ଆଉ ପାଠ ପଢ଼ିବି ନାହିଁ ବୋଲି। ମୁଁ ସେତେ ବହୁତ ବୁଲାବୁଲି କରିଥାଏ, ଇଆଡ଼େ ସିଆଡ଼େ ଯିବା କରିଥାଏ, ଇଆଡ଼େ ମାଛ ଧରିବାକୁ ସାଙ୍ଗମାନଙ୍କ ସହ ପଳାଉ, ପୋଖରୀରେ ଗାଧାଉ, ବହୁତ ଟାଇମ୍ ଖେଳୁ, ଏହା ବୁଲାବୁଲିରେ ଆମ ଦିନ ପଳାଇଯାଏ। ତ ମୋତେ ମା ଯେତେବେଳେ ବୁଝାଇଲେ କି ତୁ ଯିବୁ ତୋର ଦେଇ ସହିତ ପାଠ ପଢ଼ିବୁ ସେଠି କିସ୍ରେ, ଭୁବନେଶ୍ୱର ଏରିଆରେ ପଢ଼ିବୁ, ମୁଁ ସେତେ ରାଜି ହେଉନଥାଏ, ମୁଁ ପାଠ ପଢ଼ିବିନି ବୋଲି କହୁଥାଏ ସବୁବେଳେ। ତ ମା ବହୁତ ସମୟ କହିବା ପରେ ଯାଇକି ମୁଁ ବୁଝିଲି, ତା'ପରେ ପଢ଼ିବି ମୁଁ ବୋଲି କହିଥିଲି। ତା'ପରେ ସେଇଦିନ ମୋତେ ଆଡ଼ମିସନ୍ କରିଦେଲେ ଏଠି ଆଣିକି। ମୁଁ ଯେତେବେଳେ ଏଠି ଆସିଲି ମୋତେ ବହୁତ ଡର ବି ଲାଗୁଥାଏ, ନୂଆ ଜାଗା କେମିତି ରହିବି, କ'ଣ କରିବି, ତ ଖାଇବା ପିଇବା କେମିତି ଦେବେ, କ'ଣ କରିବେ, ମୁଁ କିଛି ଜାଣିନଥାଏ। ତା ସେଇ ଟାଇମ୍ରେ ଆମ ସାର୍ ମ୍ୟାଡ଼ାମ୍ମାନେ ଆମକୁ ବହୁତ ବୁଝାଇଲେ, ସେଠି ଯେତିକି ପିଲାମାନେ ଥିଲେ ତାଙ୍କ ସହ ମିଶାମିଶି କରି ରହିଲୁ। ପ୍ରତ୍ୟେକ ଦିନ ଚାରିଟାରେ ଆମେ ଆସୁ ଖେଳିବା ପାଇଁ, ତ ସେହି ସମୟରେ ଦେଖିଲୁ କି ଅଧେ ପିଲା ସେଠି ଖେଳୁଥାନ୍ତି ବଲ୍ ନେଇକି, ସାର୍ ବି ଥାନ୍ତି। ଆମେ ଗଲୁ ସେଇଠି ଠିଆ ହେଇଥାଉ, ସାର୍ କହିଲେ କି ପିଲାମାନେ ଖେଳିବ କି, ଆଜ୍ଞା ସାର୍ ଖେଳିବ ବୋଲି କହିଲୁ। ସାର୍ କହିଲେ ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାରେ ଆସିବ, ସେଇଠି ପ୍ରାକ୍ଟିସ୍ କରିବ, ମୁଁ ଶିଖେଇବି ତୁମକୁ ଖେଳ, ତୁମେ ଖେଳିବ, ଭଲ ଖେଳିବ ବୋଲି କହିଲେ। ତା ସେଇଦିନଠୁ ଆମେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ଯାଉ। ନୂଆ ନୂଆ ଯାଉଥାଉ, ସେଟା ବହୁତ କଷ୍ଟ ବି ହୁଏ ଆମକୁ। ତାପରେ ଖେଳି ଖେଳି ଅଭ୍ୟାସ ହେଇଗଲା, ଅଭ୍ୟାସ ହେଲା ପରେ କିଛି ସେଟା ଲାଗିଲା ନାହିଁ, ଆମକୁ ବହୁତ ଭଲ ଲାଗିଲା ଗେମ୍ ଖେଳିବା ପାଇଁ। ତାପରେ ସେଭଳିଆ ଖେଳିଲା ପରେ ପ୍ରଥମ ଥର ପାଇଁ ଯାଇଥିଲି ମୁଁ ନ୍ୟାସନାଲ୍ ସ୍କୁଲ ମିଟ୍ ତେଲେଙ୍ଗାନା, ଆଉ ସେକେଣ୍ଡ ଟାଇମ୍ ଯାଇଥିଲି ମଧ୍ୟପ୍ରଦେଶ, ମୁଁ ସେଠି ବି ବହୁତ ଭଲ ଖେଳିଥିଲୁ। ଏଠି ଆମକୁ ସାର୍ ଯାହା ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଯାହାକି ଖାଇବା ପିଇବାଠୁ ଆରମ୍ଭ କରି ଡ୍ରେସ୍ ପତ୍ର ବହିପତ୍ରଠୁ ଆରମ୍ଭ କରି ପଢ଼ା ସୁଯୋଗ ଦେଇଛନ୍ତି। ତା ଖେଳିବା ପାଇଁ ବି ଆମକୁ ବହୁତ ଅନେକ କିଛି ସୁଯୋଗ ମିଳିପାରିଛି, ଯାହାକି ଆମେ ଷ୍ଟେଟ୍ ନ୍ୟାସନାଲ୍ ବି ବାହାରେ ଯାଇ ଖେଳିପାରିକି ଆସିପାରୁଛୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାମ ସାର୍କୁ ଯେ ଆମକୁ ଏସବୁ ଯୋଗାଇ ଦେଇଥିବାରୁ।